Hello students, myself Chinmoy Sahu and welcome to SP Education. Hope you all are staying at home safely and doing well in this situation. Eta hochi amara first English class plus two first year students mananko pai detailed syllabus neki mu aji asi. Detailed syllabus mane amaku whole the year kon kon padhibar achi plus two first year pai. एटा साइंस आर्ट्स आउ कॉमर्स सबु स्ट्रीम रो पिला माने पढ़ी पारे आमर ये सिलेबस को पांचटा यूनिट रे कन्वर्ट कराई छी. पांचटा यूनिट रे कौन कौन फर्स्ट यूनिट आमर प्रोज, देन सेकेंड यूनिट होची पोएट्री, थर्ड यूनिट होची द नॉन डिटेल्ड स्टडी, द फोर्थ यूनिट होची आमर राइटिंग स्किल्स एंड फिफ्थ होची वन एंड ओनली ग्रामर. तो आमको कौन करियार अच्छे पूरा होल द ईयर ए पांचटा यूनिट कवर करिवार अछि. फर्स्ट यूनिट रे आमर कौन प्रोज. प्रोज माने आमे आगरु पढ़ुथिले गद्य. तो प्रोज रे आमर पांचटा प्रोज आमको ए वर्ष पढ़िवार अछि. पांचटा प्रोज कौन कौन, फर्स्ट होछि स्टैंडिंग अप फॉर योरसेल्फ, सेकंड द लीजेंड बिहाइंड ए लीजेंड, थर्ड द गोल्डन टच, फोर्थ इन लंडन इन माइनस फोर्स, फिफ्थ द कैंसर फाइट फ्रॉम हिरोशिमा टू ह्यूस्टन. देन आमर सेकेंड यूनिट होची पोएट्री. पोएट्री माने आमर पद्य गीत भी कही पारिबा सेडा को. तो पोएट्री रे कौन कौन जाउची आमर स्टॉपिंग बाय वुड्स ऑन ए स्नोई इवनिंग, देन ऑफन इन द स्टीली नाइट, थर्ड वन इज द इनस्केप रॉक, फोर्थ होची टू माय ट्रू फ्रेंड, एंड फिफ्थ होची आमर फिशिंग. देन आमर यूनिट थ्री होची द नॉन डिटेल्ड स्टडी. द नॉन डिटेल्ड स्टडी रे कौन कौन अच्छी आमर एटा को आमे स्टोरी भी कही पारबा. नॉन डिटेल्ड माने एटा को आमे डिटेल रे पढ़िया किछि आवश्यक नै, केवल स्टोरी परि मन रखिबा आ पढ़िया पय भी बहुत इंटरेस्ट आसीबो. फर्स्ट होची थ्री क्वेश्चंस, सेकंड आफ्टर 20 इयर्स, थर्ड होची द ओपन विंडो, फोर्थ आमर द ओपन एंड ओनली हो दिनी, फिफ्थ होची आमर चाइल्डहुड, सिक्स्थ होची आमर मैरिज. देन आमर यूनिट फोर्थ रे कौन आछे राइटिंग स्किल्स. आमे कौन कौन आमर लेखा स्किल को केमिति इम्प्रूव करि पारबा. फर्स्ट होची आमर राइटिंग ए पाराग्राफ, देन डेवलपिंग आइडियाज इंटू पाराग्राफ्स, राइटिंग पर्सनल लेटर्स एंड नोट्स, राइटिंग आप्लिकेशन्स, ऑफिशियल लेटर्स एंड बिजनेस लेटर्स, राइटिंग टेलीग्राम्स, ईमेल्स, पर्सनल एडवर्टाइजमेंट एंड शॉर्ट नोटिसेस यूजिंग ग्राफिक्स. बेसिकली आम केमी आमर इंग्लीश्र राइटिंग स्किल को डेवलप कर यूनिट आम से विषय पढ़ा. देन आमर फिफ्थ होची ग्रामर, मोस्ट इम्पोर्टेंट यूनिट एंड मोस्ट इम्पोर्टेंट पार्ट ऑफ इंग्लिश सब्जेक्ट. ग्रामर आमको आमर इंग्लिश सब्जेक्ट रे बहुत बेसी इम्पोर्टेंट. आमे फिजिक्स केमिस्ट्री किंबा बायोलॉजी रे इंग्लिश रो ग्रामर मिस्टेक हेले चलिबो, काहेकि ना सेपटे आमर कंटेंट रे बेसी ध्यान दिया होची, किंतु इंग्लिश सब्जेक्ट रे आमर ग्रामर को बेसी इम्पोर्टेंस दिया होची. तो ग्रामर रे आमे कौन कौन पढ़ीबा, काउंटेबल नाउन्स, अनकाउंटेबल नाउन्स, टेंस पैटर्न्स, मॉडल वर्ब्स, प्रीपोजिशंस, द इम्पेरेटिव. इतनी की टोटल होची आमर सिलेबस ऑफ प्लस टू फर्स्ट ईयर स्टूडेंट्स. आमे पढ़िले आमर सिलेबस कौन कौन अच्छी प्लस टू फर्स्ट ईयर पाई आउ आमर फर्स्ट यूनिट प्रोज आज आम स्टार्ट करिबा. फर्स्ट यूनिट प्रोज रो आमर फर्स्ट चैप्टर होची स्टैंडिंग अप फॉर योरसेल्फ. स्टैंडिंग अप फॉर योरसेल्फ मीन्स निज पाई निजे स्टैंड नबा बा निज सपोर्ट रे किछि करिबा. याकु लिखिछंती आमर येवजेनी येवतुसेन्को. आमर ऑथर को ना होची येवजेनी येफ्तु सेनको. सब चैप्टर पढ़ा आगर आम अथर विषय सब बड़े कि जानूचे, तो आज भी आम येवजेनी येफ्तु सेनको विषय कि जानवा. येवजेनी अलेक्जेंड्रोविच येफ्तु सेनको 1993 रे जन्म होते कौटी रशियारे होती जड़े रशियन पोएट, नोवेलिस्ट, एसेइस्ट, ड्रामाटिस्ट, स्क्रीन राइटर, आक्टर, एडिटर एंड ए डायरेक्टर ऑफ फिल्म्स.
ଆମକୁ ଗୋଟେ କାମ କରିବାରେ ଏତେ ପ୍ରୋବ୍ଲେମ୍ସ ଆସୁଛି, କିନ୍ତୁ ଏଇ ଗୋଟେ ମଣିଷ ଭିତରେ ଏତେ ସାରା ଟ୍ୟାଲେଣ୍ଟ ଅଛି ଯେ ସେ ପୋଏଟ୍ରି ବି ଲେଖିପାରୁଛନ୍ତି, ନୋବେଲ୍ ବି ଲେଖିପାରୁଛନ୍ତି, ଏସେ ବି ଲେଖିପାରୁଛନ୍ତି, ଡ୍ରାମା ବି ଲେଖିପାରୁଛନ୍ତି, ସ୍କ୍ରିନ୍ ପ୍ଲେ ବି ଲେଖୁଛନ୍ତି, ଆଉ ଆକ୍ଟର୍ ଡିରେକ୍ଟର୍ ଆଉ ଫିଲ୍ମ ବି ଡିରେକ୍ଟ କରିପାରୁଛନ୍ତି। ତ ଇଏ ହେଉଛନ୍ତି ଜଣେ ମଲ୍ଟିଟାସ୍କିଂ ପର୍ସନ୍ ଆମେ କହିପାରିବା। ତ ଷ୍ଟାର୍ଟ କରିବା ଆମର ପ୍ରୋଜ୍, ଷ୍ଟାଣ୍ଡିଂ ଅଫର୍ ୟୋର୍ ସେଲ୍ଫ, ମାନେ ନିଜ ସପକ୍ଷରେ ନିଜେ ଠିଆ ହେବା। ତ ୱାର୍ମ ଅପ୍ରେ ଆମର ଅଛି କ'ଣ, ହାଭ୍ ୟୁ କମ୍ ଏକ୍ରସ୍ ଏ ଚାଇଲ୍ଡ ଡେଜର୍ଟେଡ୍ ବାଇ ପ୍ୟାରେଣ୍ଟସ୍, ଏମିତି କେବେ ଛୁଆର ସଂସ୍ପର୍ଶରେ ଆସିଛ କି ଯିଏକି ପ୍ୟାରେଣ୍ଟସ୍ ବିହୀନ ଥିବ, ମାନେ ଯାହାର କି ପ୍ୟାରେଣ୍ଟସ୍ ନଥିବେ, ତା'ର ଧ୍ୟାନ ରଖିବା ପାଇଁ କେହି ନଥିବେ। ହାଉ ଡଜ୍ ହି ଅର୍ ସି ଗ୍ରୋ ଅପ୍, ହୁ ଲୁକ୍ସ ଆଫ୍ଟର୍ ହିଜ୍ ଅର୍ ହର୍ ଏଜୁକେସନ୍, ସେ କେମିତି ବଡ଼ ହେଉଛି ଆଉ ସେ କେମିତି ତା'ର ଏଜୁକେସନ୍ କମ୍ପ୍ଲିଟ୍ କରୁଛି, ତା'ର ଏଜୁକେସନ୍ର ଧ୍ୟାନ କିଏ ରଖୁଛି, ସେ ବଡ଼ ହେବା ପାଇଁ କିଏ କିଏ ଦାୟୀ ହେଉଛନ୍ତି। ଇଫ୍ ୟୁ ହାଭ୍ ନଟ୍ କମ୍ ଏକ୍ରସ୍ ସଚ୍ ଏନ୍ ଅର୍ଚିନ୍ ଇନ୍ ରିଅଲ୍ ଲାଇଫ୍, ଯଦି ଏମିତି ପିଲା ତୁମେ ଦେଖିନ ସତରେ, ଅର୍ଚିନ୍ ମାନେ ପୁରା ଗରିବ ଆଉ ଯାହାର କି ପ୍ୟାରେଣ୍ଟସ୍ ନଥିବ, ମାନେ ଗରିବ ଆଉ ଅନାଥ ପିଲାକୁ ତୁମେ ଯଦି ରିଅଲ୍ ଲାଇଫ୍ରେ ଦେଖିନାହଁ, ସି ଦ ହରୋଇଂ ଏକ୍ସପିରିଏନ୍ସେସ୍ ଅଫ୍ ଗ୍ରୋଇଂ ଅପ୍ ଇନ୍ ଦ ମୁଭି ସ୍ଲମ୍ ଡଗ୍ ମିଲିୟନର। ଆମର ଗୋଟେ ମୁଭି ଅଛି କ'ଣ, ସ୍ଲମ୍ ଡଗ୍ ମିଲିୟନର, ଗୋଟେ ମୁଭି ଅଛି ସ୍ଲମ୍ ଡଗ୍ ମିଲିୟନର, ଯାହାର ଡିରେକ୍ଟର ହେଉଛନ୍ତି ଡେନି ବଏଲ୍, ଆଉ କେଉଁ ଡିରେକ୍ଟର ଇଣ୍ଡିଆର ହେଉଛନ୍ତି କ'ଣ, ଆମର ଲଭ୍ଲିନ୍ ଟଣ୍ଡନ। ଆମର କେଉଁ ଡିରେକ୍ଟର ଇଣ୍ଡିଆନ୍ର କିଏ ଅଛନ୍ତି, ଲଭ୍ଲିନ୍ ଟଣ୍ଡନ। ଇଟ୍ ଇଜ୍ ଏନ୍ ଆଡ଼ାପ୍ଟେସନ୍ ଅଫ୍ ଦ ନୋଭେଲ୍ କ୍ୟୁ ଏନ୍ ଏ, ଏଇଟା ହେଉଛି ଗୋଟେ ନୋଭେଲ୍ର ଆଡ଼ାପ୍ଟେସନ୍, ମାନେ ଗୋଟେ ନୋଭେଲ୍ରୁ ଏ ବୁକ୍ଟା ଅଣାହେଇଛି, ଏ ମୁଭିଟା ଅଣାହେଇଛି, ଯେଉଁ ନୋଭେଲ୍ର ନାଁ ହେଉଛି କ'ଣ, କ୍ୟୁ ଏନ୍ ଏ। କାର ସେ ଆମର ନୋଭେଲ୍ ହେଉଛି, କାର ନୋଭେଲ୍ ହେଉଛି ଆମର ବିକାଶ ସ୍ୱରୂପଙ୍କର। ରିଡ଼୍ ଦ ଫଲୋଇଂ ୟୁନିଟ୍ ଅଫ୍ ଦ ଟେକ୍ସଟ ଆଣ୍ଡ ନୋଟ୍ ହାଉ ଏ ରଷିଆନ୍ ଚାଇଲ୍ଡ ବିନ୍ ବ୍ରଟ୍ ଅପ୍ ଇନ୍ ଦ ଷ୍ଟ୍ରିଟ୍। ଆମେ ଏବେ କ'ଣ କରିବା, ଏଇ ଯେଉଁ ଟେକ୍ସଟ ପଢ଼ିବା ଆଉ ଏଥିରେ ଗୋଟେ ରଷିଆନ୍ ଚାଇଲ୍ଡ କେମିତି ଷ୍ଟ୍ରିଟ୍ରେ ବଡ଼ ହେଉଛି, ମାନେ ଯାହାର ପ୍ୟାରେଣ୍ଟସ୍ ନଥାଉଛନ୍ତି, ଯାହାର ଟେକିଂ କେୟାର କରିବା ପାଇଁ କିଏ ଘର ଲୋକ ନଥାଉଛନ୍ତି, ସେ ଗୋଟେ ରାସ୍ତାରେ ମାନେ ଗୋଟେ ଗଳିରେ କେମିତି ବଡ଼ ହେଉଛି, ଆଉ ସେ କେମିତି ଗୋଟେ ଭଲ ମଣିଷ କି କ'ଣ ବି ହେଉଛି, ତା'ର ଏଜୁକେସନ୍ କେମିତି ହେଉଛି, ସେ ବିଷୟରେ ଜାଣିବା। ଆଉ ସ୍ଲମ୍ ଡଗ୍ ମିଲିୟନର୍ ଗୋଟେ ମୁଭି, ଯେଉଁ ମୁଭିରେ ଗୋଟେ ଛୁଆ ଯାହାର କି କେହି ପ୍ୟାରେଣ୍ଟସ୍ ନଥିବେ ଆଉ ସେ କେମିତି ମିଲିୟନର୍ ବନିବ, ମିଲିୟନର୍ ମାନେ 1 million ହେଉଛି ଆମର 10 lakh, 10 lakh। ତ ସେଇଠି ସେ ଛୁଆଟି ଗୋଟେ ଶୋକୁ ଯାଉଛି, ଯେଉଁ ଶୋର ନାଁ ହେଉଛି ଆମର କୌନ୍ ବନେଗା କରୋଡ଼ପତି ଟାଇପ୍, ସେ ଶୋରେ କୋଶ୍ଚିନ୍ର ଆନ୍ସର୍ସ ଆଉ ସେ ଯେଉଁ ତା'ର ଲାଇଫ୍ର ଯେତିକି ସବୁ ଇନ୍ସିଡ଼େଣ୍ଟ ହେଇଛି, ସବୁ ଇନ୍ସିଡ଼େଣ୍ଟରେ ସିଏ କ'ଣ ହେଉଛି କନେକ୍ଟ କରିପାରୁଛି ତା ସେ କୋଶ୍ଚିନ୍କୁ, ଆଉ ତାକୁ ସବୁ କୋଶ୍ଚିନ୍ର ଆନ୍ସର୍ ଭଲ ଭାବରେ ଆସୁଛି, ଆଉ ସେ ଶୋ ଜିତିକି ପୁରା କୋଟିପତି ବନିଯାଉଛି। ସେ ବିଷୟରେ ଅଛି ଆମର ମୁଭି ସ୍ଲମ୍ ଡଗ୍ ମିଲିୟନର୍, ଯଦି ଟାଇମ୍ ହେବ ତାହେଲେ ନିଶ୍ଚୟ ଦେଖିଦେବ, ତା ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଚାଲ ଏବେ ଟେକ୍ସଟ ପାଖକୁ ଯିବା। ଇନ୍ 41 ଆଇ ୱାଜ୍ ଲିଭିଂ ଏ ଲୋନ୍ ଇନ୍ ଦ ଏମ୍ପ୍ଟି ଫ୍ଲାଟ୍ ଇନ୍ ଏ କ୍ୱାଇଟ୍ ମସ୍କୋ ସିଟି। ଏବେ ଆମର ଯେଉଁ ଅଥର ଅଛନ୍ତି, ଆମ ଅଥରଙ୍କ ନାଁ ହେଉଛି କ'ଣ, ୟେଭଜେନି ୟେଭତୁଶେନ୍କୋ। ତାଙ୍କେ କ'ଣ କରୁଛନ୍ତି, ତାଙ୍କର ପୂର୍ବ କଥା କହୁଛନ୍ତି, ମାନେ ତାଙ୍କ ଅତୀତର କଥା କହୁଛନ୍ତି। ଇନ୍ 41 ମିନ୍ସ 1941 ଆଇ ୱାଜ୍ ଲିଭିଂ ଏ ଲୋନ୍ ଇନ୍ ଦ ଏମ୍ପ୍ଟି ଫ୍ଲାଟ୍ କ୍ୱାଇଟ୍ ଇନ୍ ମସ୍କୋ ଷ୍ଟ୍ରିଟ୍। ତ ତାଙ୍କେ କ'ଣ ଥିଲେ, ଆମର ରଷିଆନ୍ ପୋଏଟ୍ ଯେହେତୁ ଥିଲେ, ରଷିଆନ୍ ଆମର ପୋଏଟ୍ ଥିଲେ, ରଷିଆନ୍ ନୋଭେଲିଷ୍ଟ ଥିଲେ, ତ ତାଙ୍କର ସବୁ ଜିନିଷ ଆମର ରଷିଆ ଉପରେ ବେଷ୍ଟ ଅଛି। ତ ମସ୍କୋ ଷ୍ଟ୍ରିଟ୍, ଆମର ରଷିଆର କ୍ୟାପିଟାଲ୍ ହେଉଛି ମସ୍କୋ, ତ ମସ୍କୋର ଷ୍ଟ୍ରିଟ୍, ମସ୍କୋର ଗଳି ଭିତରେ ତାଙ୍କେ ସେ ଷ୍ଟୋରୀ ଗୁଡ଼ାକ କହୁଛନ୍ତି। ସେ କେଉଁଠି ରହୁଥିଲେ, ଏମ୍ପ୍ଟି ଫ୍ଲାଟ୍, ଏମ୍ପ୍ଟି ଫ୍ଲାଟ୍ ମାନେ କ'ଣ, ଗୋଟେ ଖାଲି ଫ୍ଲାଟ୍ରେ, ମସ୍କୋ ଷ୍ଟ୍ରିଟ୍ରେ ଗୋଟେ ଖାଲି ଫ୍ଲାଟ୍ ଥିଲା ଆଉ ସେ ଖାଲି ଫ୍ଲାଟ୍ରେ ସେ ଏକା ରହୁଥିଲେ। ମାଇ ପ୍ୟାରେଣ୍ଟସ୍ ୱେର୍ ଡିଭୋର୍ସଡ୍ ଆଣ୍ଡ ମାଇ ଫାଦର୍ ୱାଜ୍ ସମ୍ୱେର୍ ଇନ୍ କାଜାକସ୍ତାନ ୱିଥ୍ ହିସ୍ ନ୍ୟୁ ୱାଇଫ୍ ଆଣ୍ଡ ଦେର୍ ଟୁ ଚିଲଡ୍ରେନ୍। ତାଙ୍କର ଫାଦର୍ ଆଉ ମଦର୍ ମାନେ ତାଙ୍କ ପ୍ୟାରେଣ୍ଟସ୍ କ'ଣ ଡାଇଭୋର୍ସ ହେଇଯାଇଥିଲା, ଆଉ ସେ ଡାଇଭୋର୍ସ ପରେ ତାଙ୍କ ଫାଦର୍ କ'ଣ କରୁଥିଲେ,
କାଜାକସ୍ତାନ ବୋଲି ଗୋଟେ ଜାଗା ଅଛି, ସେ କାଜାକସ୍ତାନରେ ତାଙ୍କ ନ୍ୟୁ ୱାଇଫ୍ ମାନେ ତାଙ୍କେ ଆଉଥରେ ରିମ୍ୟାରେଜ୍ କରିଥିଲେ, ତାଙ୍କ ନ୍ୟୁ ୱାଇଫ୍ ଆଉ ଟୁ ଚିଲଡ୍ରେନ୍ ସହିତ ରହୁଥିଲେ, ତାଙ୍କର ନ୍ୟୁ ୱାଇଫ୍ ଆଉ ଦୁଇଟା ଚିଲଡ୍ରେନ୍ ଥିଲେ। ତ ତାଙ୍କ ସହିତ ତାଙ୍କର ଫାଦର ରହୁଥିଲେ। ଆଇ ସେଲଡମ୍ ରିସିଭଡ୍ ଲେଟର୍ସ ଫ୍ରମ୍ ହିମ୍, ମାନେ କେବେ କେବେ, ସେଲଡମ୍ ମାନେ ଭେରି ରେୟର୍ଲି, କେବେ କେବେ ତାଙ୍କେ କ'ଣ କରୁଥିଲେ, ତାଙ୍କ ବାପାଙ୍କଠୁ ଲେଟର୍ ରିସିଭ୍ କରୁଥିଲେ। ମାନେ ତାଙ୍କ ବାପାଙ୍କ ସହିତ ତାଙ୍କ ସମ୍ପର୍କ ଏତେ ବି ଖରାପ ନଥିଲା ଯେ ପୁରାପୁରି ସମ୍ପର୍କ ତୁଟି ଯାଇଥିଲା। କେବେ କେବେ ସେ ତାଙ୍କୁ କ'ଣ କରୁଥିଲେ, ସେଲଡମ୍ଲି ସେ କ'ଣ କରୁଥିଲେ, ଲେଟର୍ସ ତାଙ୍କୁ ସେଣ୍ଡ କରୁଥିଲେ। ଏଇଟା ହେଇଗଲା ତାଙ୍କ ବାପାଙ୍କ ବିଷୟରେ। ଏବେ ପଢ଼ିବା ତାଙ୍କ ମାମାଙ୍କ ବିଷୟରେ। ମାଇ ମଦର୍ ୱାଜ୍ ଏଟ୍ ଦ ଫ୍ରଣ୍ଟ, ତାଙ୍କ ମାମା କ'ଣ କରୁଥିଲେ, ତାଙ୍କ ସାମ୍ନାରେ ରହୁଥିଲେ। ଶି ହାଡ୍ ଗିଭେନ୍ ଅଫ୍ ହର୍ ୱାର୍କ ଆଜ୍ ଏ ଜିଓଲୋଜିଷ୍ଟ ଟୁ ବିକମ୍ ଏ ସିଙ୍ଗର୍ ଆଣ୍ଡ ୱାଜ୍ ଗିଭିଂ କନ୍ସର୍ଟ ଫର୍ ଦ ଟ୍ରୁପ୍ସ। ସେ କ'ଣ ଥିଲେ, ଗୋଟେ ଜିଓଲୋଜିଷ୍ଟ ଥିଲେ। ଜିଓଲୋଜି ମାନେ କ'ଣ, ଆମ ଷ୍ଟଡି ଅଫ୍ ଅର୍ଥ, ଅର୍ଥ ବିଷୟରେ ଯେଉଁମାନେ ଷ୍ଟଡି କରୁଛନ୍ତି ତାକୁ କ'ଣ କୁହାଯାଏ, ଆମର ଜିଓଲୋଜି କୁହାଯାଏ। ଆଉ ତାଙ୍କେ ଅର୍ଥ ଆଉ ଅର୍ଥ କ୍ରଷ୍ଟ ଉପରେ ଷ୍ଟଡି କରୁଥିଲେ, ଯେହେତୁ ତାଙ୍କୁ କ'ଣ କୁହାହେଉଥିଲା, ଜିଓଲୋଜିଷ୍ଟ। ଆଉ ତାଙ୍କୁ କ'ଣ, ତାଙ୍କ ପ୍ୟାସନ୍ ଥିଲା ଗୋଟେ ସିଙ୍ଗର୍ ହେବାର। ଯେହେତୁ ତାଙ୍କୁ ସିଙ୍ଗର୍ ହେବା ପାଇଁ ବେଶୀ ଇଚ୍ଛା ଥିଲା, ସେ କ'ଣ କରୁଥିଲେ, ଯେଉଁ ଟ୍ରୁପ୍ରେ ଯାଉଥିଲେ, ମାନେ ଯେଉଁ ପିକନିକ୍ କି ଯାହା ବି ଗୋଟେ ଜାଗାକୁ ଯିବାକୁ ହେଉଥିଲା, ସେଇଠି କ'ଣ କରୁଥିଲେ, ସିଏ କନ୍ସର୍ଟରେ ଗୀତ ଗାଉଥିଲେ। ଯେହେତୁ ସିଙ୍ଗର୍ ମାନେ ସିଙ୍ଗିଂ ତାଙ୍କର ପ୍ୟାସନ୍ ଥିଲା, ତେଣୁ ସେ କ'ଣ କରୁଥିଲେ, ଟ୍ରୁପ୍ରେ ଗୀତ ବି ଗାଉଥିଲେ। ମାଇ ଏଜୁକେସନ୍ ୱାଜ୍ ଲେଫ୍ଟ ଟୁ ଦ ଷ୍ଟ୍ରିଟ୍, ତାଙ୍କ ଏଜୁକେସନ୍ ମାନେ କହୁନାହାନ୍ତି, ଗଳିରେ ଏକା ହଜିଗଲା କେତେବେଳେ ତାଙ୍କ ଏଜୁକେସନ୍, ମାନେ ହି ଡିଡ୍ ନଟ୍ କମ୍ପ୍ଲିଟ୍ ହିଜ୍ ଏଜୁକେସନ୍। ଦ ଷ୍ଟ୍ରିଟ୍ ଟଟ୍ ମି ଟୁ ଶ୍ୱେର୍, ସ୍ମୋକ୍, ସ୍ପିଟ୍ ଏଲିଗେଣ୍ଟଲି ଥ୍ରୋ ମାଇ ଟୁଥ୍ ଆଣ୍ଡ କିପ୍ ମାଇ ଫିଷ୍ଟ ଇଟ୍ ରେଡ଼ି, ଏ ହାବିଟ୍ ୱିଚ୍ ଆଇ ହାଭ୍ ଟୁ ଦିସ୍ ଡେ। ତାଙ୍କର ଏଜୁକେସନ୍ ମାନେ ଆମର ଏକାଡେମିକ୍ ଏଜୁକେସନ୍ ତାଙ୍କେ ତାଙ୍କର ଗଳିରେ ଏକା ଛାଡ଼ିଦେଲେ, ମାନେ ଏକାଡେମିକ୍ ଏଜୁକେସନ୍ ତାଙ୍କେ ପୁରା କରିନାହାନ୍ତି। ଆଉ ତାଙ୍କର ଟିଚର୍ ହେଇଛି କ'ଣ, ଏଇଠି ଷ୍ଟ୍ରିଟ୍ ହେଉଛି ତାଙ୍କର ଟିଚର୍। ଷ୍ଟ୍ରିଟ୍ ତାଙ୍କୁ କ'ଣ ଶିଖେଇଛି, ସ୍ୱେର୍ କରିବା ଶିଖେଇଛି। ସ୍ୱେର୍ ମାନେ କସମ ନେଉଛନ୍ତି, ଆମେ ରାଣ ପକାଉଛନ୍ତି, ସେ ରାଣ ପକାଇବା ଶିଖେଇଛି। ସ୍ମୋକିଂ ଶିଖେଇ ଦେଇଛି ତାଙ୍କୁ। ସ୍ପିଟ୍ ଏଲିଗେଣ୍ଟଲି ଥ୍ରୁ ମାଇ ଟିଥ୍, ମାନେ ବଡ଼ ଏଲିଗେଣ୍ଟଲି, ମାନେ ଏ ଯେଉଁ ପାଟି ଭିତରୁ ଏ ଯେଉଁ ଛେପ ପକାଇବାର ଷ୍ଟାଇଲରେ, ସେଇଟା ବି ତାଙ୍କେ ଶିଖିଯାଇଛନ୍ତି। ଆଣ୍ଡ କିପ୍ ଦ ଫିଷ୍ଟ ଏଟ୍ ରେଡ଼ି ଏଟ୍ ଏନି ଟାଇମ୍, ମାନେ ସବୁବେଳେ କାହାକୁ ବି ମଥ ମାରିବା ପାଇଁ ତାଙ୍କ ହାତ ସବୁବେଳେ ରେଡ଼ି ହେଇଥିଲା। ଏଥିରୁ କ'ଣ ଜଣାପଡ଼ୁଛି, ତାଙ୍କେ ଗୋଟେ ଗଳିର ଗୁଣ୍ଡା ଭାବରେ ନିଜକୁ ନିଜେ ବଡ଼ କରିଛନ୍ତି। ମାନେ ସ୍ୱେର୍ କରିବା, ସ୍ମୋକ୍ କରିବା, ସ୍ପିଟ୍ କରିବା, ସମସ୍ତଙ୍କୁ ମାରିବା ପାଇଁ ସବୁବେଳେ ରେଡ଼ି ରହିବା, ଏଇ ଯାହା ସବୁ ତାଙ୍କୁ ତାଙ୍କ ଷ୍ଟ୍ରିଟ୍ ଶିଖେଇ ଦେଇଛି। ମାନେ ଘରେ ଯଦି ଆମ ପ୍ୟାରେଣ୍ଟସ୍ ଆମକୁ ଗାଇଡ଼୍ କରିବେ ନାହିଁ କି ଆମର ପ୍ୟାରେଣ୍ଟସ୍ ନଥିବେ, ତାହେଲେ ମଣିଷ ସବୁବେଳେ ଅଲଗା ରାସ୍ତା, ଖରାପ ରାସ୍ତା ଦେଇକି ଆଗକୁ ଯିବା ପାଇଁ ଚେଷ୍ଟା କରିବ, ଯେଉଁଟାକି ଲେଖକ ଆମର ଖରାପ ରାସ୍ତା ଦେଇକି ଆଗକୁ ପଳାଇଛନ୍ତି। ଦ ଷ୍ଟ୍ରିଟ୍ ଟଟ୍ ମି ନଟ୍ ଟୁ ବି ଏଫ୍ରାଇଡ଼୍ ଅଫ୍ ଏନିଥିଙ୍ଗ୍ ଆଣ୍ଡ ଏନି ମୋର୍, କିନ୍ତୁ ଷ୍ଟ୍ରିଟ୍ ତାଙ୍କୁ ଗୋଟେ ଭଲ ଜିନିଷ ଶିଖେଇଛି, କ'ଣ, ନଟ୍ ଟୁ ବି ଏଫ୍ରାଇଡ଼୍ ଅଫ୍ ଏନିଥିଙ୍ଗ୍ ଅର୍ ଏନି ମୋର୍, ମାନେ କାହା ସହିତ କି କାହାକୁ ବି କେବେ ଡରିବା କଥା ନୁହଁ। ଦିସ୍ ଇଜ୍ ଏନଦର୍ ହାବିଟ୍ ଆଇ ହାଭ୍ କେପ୍ଟ, ତାଙ୍କର ଆଉ ଗୋଟେ ଭଲ ହାବିଟ୍ ଥିଲା। କ'ଣ ତାଙ୍କର ହାବିଟ୍ ଥିଲା, ଯେ ନଟ୍ ଏଫ୍ରାଇଡ଼୍ ଅଫ୍ ଏନିଥିଙ୍ଗ୍ ଅର୍ ଏନି ମୋର୍, କାହାକୁ ବି କେଉଁ ଜିନିଷକୁ ବି କେବେ ବି ନ ଡରିବା, ତାଙ୍କୁ ତାଙ୍କ ଷ୍ଟ୍ରିଟ୍ ଭଲ ଭାବରେ ଶିଖେଇ ଦେଇଛି। ଯେଉଁଟାକି ଏଇ ଯେଉଁ ତାଙ୍କର ସବୁ ଖରାପ ଅଭ୍ୟାସଠୁ ଭଲ ଜିନିଷ ଗୋଟେ ହେଉଛି, କାହାକୁ କେବେ ନ ଡରିବା। ଆଇ ରିଅଲାଇଜ୍ଡ ଦାଟ୍ ହ୍ୱାଟ୍ ମେଟର୍ଡ ଇନ୍ ଦ ଷ୍ଟ୍ରଗଲ୍ ଫର୍ ଲାଇଫ୍ ୱାଜ୍ ଟୁ ଓଭରକମ୍ ମାଇ ଫିୟର୍ ଅଫ୍ ଦୋଜ୍ ହୁ ୱେର୍ ଷ୍ଟ୍ରଙ୍ଗର୍। ତ ତାଙ୍କୁ ରିଅଲାଇଜ୍ ହେଲା ତାଙ୍କ ଲାଇଫ୍ର ଷ୍ଟ୍ରଗଲ୍ରେ, ତାଙ୍କୁ କ'ଣ ରିଅଲାଇଜ୍ ହେଲା, ଯେ ତାଙ୍କୁ ଓଭରକମ୍ କରିବାର ଅଛି। ଓଭରକମ୍ ମାନେ ତାଙ୍କୁ ଜିତିବାର ଅଛି, କାହାକୁ, ତାଙ୍କ ଫିୟର୍ଠୁ ଜିତିବାର ଅଛି, କାହାଠୁ ଜିତିବାର ଅଛି, ତାଙ୍କୁ ତାଙ୍କ ଫିୟର୍ଠୁ ଜିତିବାର ଅଛି। ଦୋଜ୍ ହୁ ୱେର୍ ଷ୍ଟ୍ରଙ୍ଗର୍, ମାନେ ତାଙ୍କଠୁ ବଳଶାଳୀ, ଯେଉଁମାନଙ୍କୁ ସେ ଭୟ କରୁଥିଲେ, ଲାଇଫ୍ ଶିଖିଛି ଯେ ଆମଠୁ ବଳଶାଳୀ ହେଲେ ବି, ଆମଠୁ ଷ୍ଟ୍ରଙ୍ଗେଷ୍ଟ, ଆମଠୁ ପାୱାରଫୁଲ୍ ହେଲେ ବି ଆମକୁ ତାଙ୍କ ଠୁ ଡରିବାର କିଛି ବି ଆବଶ୍ୟକ ନାହିଁ। ତ ଆମେ ଟୋଟାଲ୍ ଏଇଠି କ'ଣ ପଢ଼ିଲେ,
आमे पढ़िले जे लेखक कौन हिछंती दे पेरेंट्स आर गेट डिवोर्स्ड फ्रॉम इच अदर एंड हिज फादर इज लिविंग विथ हिज न्यू वाइफ इन काजकस्तान विथ दे टू चिल्ड्रन एंड ही सेल्डमली रिसीव्ड लेटर्स फ्रॉम हिम केबे केबे तांके तांको ठु कौन करथिले लेटर्स पाउथिले आउ तांको मदर जिए से जणे कौन थिले तांको मदर जणे जियोलॉजिस्ट थिले आउ जणे सिंगर भी थिले जे कि कंसर्ट जो ट्रूप रे कंसर्ट होउछि से ट्रूप रे से गीत गाउथिले आउ तांकर एजुकेशन तांकर स्ट्रीट रे छाड़ी से पळा आसथिले माने तांकर एजुकेशन इनकम्प्लीट रही आइथिला आउ तांको बहुत किछि जिंस सिखी थिला तांको स्ट्रीट कौन कौन टू स्वेर टू स्मोक टू स्पिट एलिगेंटली थ्रू द टीथ एंड टू केप्ट माय फिस्ट एट द रेडी माने सबु बेले झगड़ा करबा पय से रेडी हे कि थिले किंतु एते सबु बैड हैबिट भितरे गोटे भलो जिंस से सिखी थिले कौन सिखी थिले ना डू नॉट अफ्रेड ऑफ एनीथिंग और एनीमोर काकु केबे भी डरबा कथा नुहा आउ जीवन रे स्ट्रगल करिया पय स्ट्रगल रु ओवरकम करिया पय सबुले कोनो फियर जो हमरो फियर अछि ताठु सबुले आमको जितिबा पय पडिबो जे भी आमठु स्ट्रॉंगर हो आमठु पावरफुल हो आमको केबे भी ताकु डरिबा को हबो नाही। दिस इज द फर्स्ट यूनिट। आई होप यू ऑल अंडरस्टैंड दिस। In the next classes, we will discuss more about this. In the question answers, we will discuss in the next class. I hope you all like this video. If you like, then give a big fat thumbs up. If you don't like, then give a thumbs down and leave a comment that you want to improve in this video. Every Saturday at 7 p.m., we will meet in this channel, SP Education.